ଇଂଲିଶର ଦାସତ୍ୱ, ଅନ୍ୟପଟେ ଆତ୍ମସ୍ୱାଭିମାନ। ଗୋଟେ ପଟେ ମୃତ୍ୟୁର ପରୱାନା, ଅନ୍ୟପଟେ ମାଟି ମାର ସମ୍ମାନ। ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ସେଦିନ ଭାରତୀୟ ବୀରମାନେ ଯେଉଁ ଅତୈବରେ ପହଞ୍ଚିଥିଲେ ତାହା ବିଦ୍ରୋହ। ଅମୃତ ସନ୍ଦେଶରେ ଏଥର ଆମେ ସ୍ମରଣ କରିବୁ ବ୍ରିଟିଶ ବିରୁଦ୍ଧରେ ବିଦ୍ରୋହ କରି ଶହୀଦ ହୋଇଥିବା ତିନି ମହାଯୋଦ୍ଧାଙ୍କୁ। ପୁରୀ ମାଟିର ବୀର ଜାକି ଖୁଣ୍ଟିଆ, ତାପଙ୍ଗ ମାଟିର ବୀର ପାଇକ ପୁଅ ଦଳ ବେହେରା ମାଧବ ଚନ୍ଦ୍ର ରାଉତରାୟ, ଏବଂ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲାର ଖେସ ଜମିଦାର ମାଧ ସିଂ ବରିହା। ଆମେ ଦେଖାଇବୁ ସେମାନଙ୍କ ତ୍ୟାଗ, ବଳିଦାନ ଓ ପ୍ରେରଣାର କାହାଣୀ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମୃତ ସନ୍ଦେଶରେ, ଆଜି ଅପରାହ୍ନ 5:30।